ହ୍ୟାଲୋ ପିଲାମାନେ, ମୁଁ ସ୍ୱାଧୀନ କୁମାର ଆଚାର୍ଯ୍ୟ ସ୍ୱାଗତ କରୁଛି ଚକୋଲେଟ୍ରେ ଆରମ୍ଭ ହୋଇଥିବା ଆମର ଏଇ ଅନଲାଇନ୍ କ୍ଲାସ୍କୁ। ତେବେ ଆଜିର ଆମର ଯେଉଁ ବିଷୟ ଅଛି, ସେଟା ଅଛି କ'ଣ? ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ତେବେ ଚାଲ ଷ୍ଟାର୍ଟ କରିବା ତ୍ରିଭୁଜ ସମ୍ବନ୍ଧରେ। ତ୍ରିଭୁଜ କାହାକୁ କୁହାଯାଏ? ପ୍ରଥମେ ଆମେ ଦେଖିବା ତ୍ରିଭୁଜ କାହାକୁ କୁହାଯାଏ। ଦେଖ, ଏଇଟା ଗୋଟେ ତ୍ରିଭୁଜ ଆମେ ଅଙ୍କନ କଲେ। କାହାକୁ କୁହାଯାଏ ତ୍ରିଭୁଜ? ଆମେ ଆଗରୁ ଡେଫିନେସନ୍ ପଢ଼ିଛେ କ'ଣ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମର ତ୍ରିଭୁଜ କୁହାଯାଏ। ଏଠି ଦେଖ, ଡେଫିନେସନ୍ ଦେଲା, ତିନୋଟି ବିନ୍ଦୁ ଏ, ବି, ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ। ଦେଖ, ଏ ଏଠି ଅଛି, ବି ଏଠି ଅଛି, ସି ଏଠି ଅଛି। ତିନିଟା ବିନ୍ଦୁ କ'ଣ ଅଲଗା ଅଲଗା ଜାଗାରେ ଅଛନ୍ତି। ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ, ଏହି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ଓ ସଂକେତରେ କ'ଣ ଲେଖାଯାଏ? ତ୍ରିଭୁଜ ଏ ବି ସି। ଆଗ ତ୍ରିଭୁଜ ରହିବ, ଏ ବି ସି ରହିବ, ନହେଲେ ଏ ବି ସି ତ୍ରିଭୁଜ ରୂପେ ଲେଖାଯାଏ। ତାହେଲେ କ'ଣ ହେଲା? ଆମେ ଜାଣିଲେ ଏ ବି ସି ତ୍ରିଭୁଜ। ବର୍ତ୍ତମାନ ଆମେ ତ୍ରିଭୁଜ ସମ୍ବନ୍ଧରେ ଜାଣିବା। ତ୍ରିଭୁଜର କ'ଣ ତିନୋଟି ବାହୁ ଥାଏ। ତିନୋଟି ବାହୁ ଏଠି କ'ଣ କ'ଣ ରହିଲା, ସେ ଦେଲା ବି ତଳେ ଲେଖିଦେଇଛି। ଗୋଟେ ହେଉଛି କ'ଣ? ଏ ବି ବାହୁ, ଆଉ ଗୋଟେ ବି ସି ବାହୁ, ଆଉ ଗୋଟେ ଏ ସି ବାହୁ। ସେମିତି ତ୍ରିଭୁଜର ତିନିଟା କୋଣ ମଧ୍ୟ ଅଛି। ଗୋଟେ ଏ କୋଣ, ଗୋଟେ ବି କୋଣ, ଆଉ ଗୋଟେ ସି କୋଣ, ଯେଉଁଟାକୁ ଆମେ କ'ଣ ଲେଖିପାରିବା? ଏ ବି ସି ଲେଖିପାରିବା। ଏ ବି ସି କୋଣ ବା ଏଇଟାକୁ କ'ଣ ଆମେ କହିପାରିବା? ବି କୋଣ। ଆଉ ଗୋଟେ କ'ଣ ଲେଖିପାରିବା? ବି ଏ ସି କୋଣ ବା ଆମେ ବି ଏ ସି କୋଣଟାକୁ କ'ଣ କହିବା? ଏ କୋଣ ବା ଏ ସି ବି ବା ବି ସି ଏ କୋଣ, ଯାହାକୁ ଆମେ ସି କୋଣ ବୋଲି କହିବା। ତାହେଲେ ତ୍ରିଭୁଜର କେତେଟା କୋଣ ରହିଲା? ଗୋଟେ ରହିଲା ଏ କୋଣ, ଆଉ ଗୋଟେ ରହିଲା ବି କୋଣ, ଆଉ ଗୋଟେ ରହିଲା ସି କୋଣ। ତିନିଟା କୋଣ। ଶୀର୍ଷବିନ୍ଦୁ କେତେଟା? ସେମିତି ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ଆଉ ସି ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଆମେ କ'ଣ ଜାଣିଲେ? ଏ ବି ସି ତ୍ରିଭୁଜରେ ବାହୁ ତିନିଟା ରହିଲା, ଏ ବି ଗୋଟେ, ବି ସି ଗୋଟେ, ଏ ସି ଗୋଟେ। କୋଣ ତିନିଟା ରହିଲା, ଏ କୋଣ ଗୋଟେ, ବି କୋଣ ଗୋଟେ, ସି କୋଣ ଗୋଟେ। ଆଉ ଶୀର୍ଷବିନ୍ଦୁ ତିନିଟା ରହିଲା, ଗୋଟେ ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ସି। ଜାଣିଲେ ଏବେ ତ୍ରିଭୁଜ ସମ୍ବନ୍ଧରେ ଆମର ସମ୍ୟକ ଧାରଣା ଆସିଲା। ତେବେ ଦେଖିବା ନେକ୍ସଟ ଆମର କ'ଣ ଅଛି। ଦେଖ, ନେକ୍ସଟ ରହିଲା ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଦେଖ, ଏଠି ଗୋଟେ ତ୍ରିଭୁଜ ଆମେ ଅଙ୍କନ କଲେ। ଏ ଗୋଟେ ବିନ୍ଦୁ ରହିଲା। ଏଇ ବିନ୍ଦୁଟା ଆମର ହେଲା କେତେ? ଏ। ଏ ବିନ୍ଦୁଟା ଆମର କେତେ ରହିଲା? ବି। ଏ ବିନ୍ଦୁ ଆମର ଏଠି ରହିଲା କି ସି ବିନ୍ଦୁ। ଦେଖ, ଅନ୍ତର୍ଦେଶ କହିଲେ ତ୍ରିଭୁଜର ଭିତରଟାକୁ ଆମେ ଅନ୍ତର୍ଦେଶ ବୋଲି କହୁଛେ, ଆଉ ତ୍ରିଭୁଜର ବାହାରଟାକୁ ବହିର୍ଦେଶ କହୁଛେ। ଆଉ ଦେଖ, ଏଠି ଆମେ ଅନ୍ତର୍ଦେଶରେ ଏଠି ଧରାଯାଉ ଆମେ ଏଇଠି ଗୋଟେ ବିନ୍ଦୁ ମୁଁ ନେଲି ଏମ୍, କି ଏଠି ଗୋଟେ ବିନ୍ଦୁ ନେଲି ଏନ୍, ଏଠି ଗୋଟେ ବିନ୍ଦୁ ନେଲି ଓ। ତାହେଲେ ଦେଖ, ବର୍ତ୍ତମାନ ଏମ୍, ଏନ୍, ଓ ଏ ତିନିଟା କ'ଣ ତ୍ରିଭୁଜର ଭିତରେ ଅଛନ୍ତି। ତେଣୁ ଏ ତିନିଟା ବିନ୍ଦୁ କ'ଣ କୁହାହେଲା? ତ୍ରିଭୁଜର ଅନ୍ତର୍ଦେଶ। ଏଠି ଯଦି ଗୋଟେ ବିନ୍ଦୁ ନେଲି ପି, କି ଏଠି ଉପରକୁ ନେଲି ଗୋଟେ କ୍ୟୁ, ଏଠି ଗୋଟେ ବିନ୍ଦୁ ନେଲି ଆର୍, ଏଠି ଗୋଟେ ବିନ୍ଦୁ ନେଲି ଟି, ଏଠି ଗୋଟେ ବିନ୍ଦୁ ନେଲି ଏସ୍, ଏଠି ଗୋଟେ ନେଲି ଜେଡ୍, ଏଠି ନେଲି ୱାଇ। ବୁଝିଲା? ଦେଖ, ବର୍ତ୍ତମାନ ମୁଁ ପଚାରିବି ତ୍ରିଭୁଜର ଅନ୍ତର୍ଦେଶରେ କେଉଁମାନେ ରହିଲେ? ଅନ୍ତର୍ଦେଶରେ କିଏ ରହିଲେ? ତାହେଲେ ଏମ୍ ଗୋଟେ, ଓ ଗୋଟେ, ଏନ୍ ଗୋଟେ, ଏ ତିନିଟା ରହିଲେ କ'ଣ ତ୍ରିଭୁଜର ଅନ୍ତର୍ଦେଶରେ। ଆଉ ବହିର୍ଦେଶରେ କିଏ ରହିଲେ? ଆଉ ଯେଉଁ ରେଷ୍ଟ ରହିଲା, ପି ରହିଲା, ଏଠି କ୍ୟୁ ରହିଲା, କି ଏଠି ଆର୍ ରହିଲା, ଏଠି ଟି ରହିଲା, ଏଠି ଏସ୍ ରହିଲା, କି ଜେଡ୍, ୱାଇ, ଏଗୁଡ଼ା ସବୁ କ'ଣ ତ୍ରିଭୁଜର ବହିର୍ଦେଶରେ ରହିଲେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦେଖ। ଇଏ ରହିଲା ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ। ବର୍ତ୍ତମାନ ଆମେ କୋଣର ଅନ୍ତର୍ଦେଶ, ବହିର୍ଦେଶ ବି ଏଠି ଟିକେ ଦେଖିଦେବା। କୋଣର ଅନ୍ତର୍ଦେଶ କ'ଣ? କୋଣ କହିଲେ, ଏ କୋଣ କହିଲେ କୋଉଟା? ଏଇଟା ହେଉଛି ଏ କୋଣ। ଏ କୋଣର ଅନ୍ତର୍ଦେଶ କୋଉଟା? ଏଇ ଏ କୋଣ ଯୋଉ ଯାଇଛି, ଏଇ ଯୋଉ ଡଟ୍ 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 ଡଟ୍, ୟା ଭିତରେ ଯୋଉ ବିନ୍ଦୁ ଗୁଡ଼ା ରହିଲା, ସେଗୁଡ଼ା କ'ଣ ଏ କୋଣର ଅନ୍ତର୍ଦେଶ। ମାନେ କିଏ ରହିବ? ଏମ୍ ରହିବ, ଏନ୍ ରହିବ, ଓ ରହିବ, କ୍ୟୁ, ଟି ରହିବ, ଏସ୍ ରହିବ। ବୁଝିଲା? ସେମିତି ବି କୋଣର ଅନ୍ତର୍ଦେଶରେ କିଏ ରହିବ? ବି କୋଣ ମାନେ ଏଇଟା, ମାନେ କ'ଣ ଏଇ ଯୋଉ ବାହୁ ଦୁଇଟା ଅଛି, ବି ଏ ଆଉ ବି ସି, ଏ ଯୋଉ ଦୁଇଟା ଭିତରେ ଯୋଉ ବିନ୍ଦୁ ଗୁଡ଼ା ରହିଲା, କିଏ କିଏ ରହିଲା? M, O, N, P, R, Q। ଆଉ ଯୋଉ ବହିର୍ଦେଶରେ କିଏ ସବୁ ରହିଲା? ଆଉ ଯୋଉ ବିନ୍ଦୁ ଗୁଡ଼ା ରହିଲା, ସେଗୁଡ଼ା ସବୁ ବହିର୍ଦେଶରେ ରହିଲେ। ଏବେ ବୁଝିପାରିଲ କୋଣର ଅନ୍ତର୍ଦେଶ ଆଉ ତ୍ରିଭୁଜର ଅନ୍ତର୍ଦେଶ, ବହିର୍ଦେଶ? ଆଚ୍ଛା, ନେକ୍ସଟ ଆମେ ଦେଖିବା ବିଭିନ୍ନ ପ୍ରକାର ତ୍ରିଭୁଜ। ଆମର ତ୍ରିଭୁଜ କେତେ ପ୍ରକାରର ଦେଖିବା। ଦେଖ, ତ୍ରିଭୁଜ ଆମେ ବାହୁ ଅନୁସାରେ ଯଦି ଦେଖିବା, ଦେଖ, ଆଜି ଆମେ ପଢ଼ିବା ବାହୁ ଅନୁସାରେ, ନେକ୍ସଟ କ୍ଲାସକୁ କୋଣ ଅନୁସାରେ ପଢ଼ିବା। ଆଜି ଦେଖ, ବାହୁ ଅନୁସାରେ ଯେଉଁ ତ୍ରିଭୁଜ ଅଛି, ସେଇଟା କେତେ ପ୍ରକାର ରହୁଛି? ତିନି ପ୍ରକାର ରହୁଛି ବାହୁ ଅନୁସାରେ। ଗୋଟେ ହେଉଛି ସମବାହୁ, ଆଉ ଗୋଟେ ହେଉଛି ସମଦ୍ୱିବାହୁ, ଆଉ ଗୋଟେ ହେଉଛି ବିଷମ ବାହୁ। ତ୍ରିଭୁଜ ତିନି ପ୍ରକାର ରହିଲା। ବାହୁ ଅନୁସାରେ ଯଦି ଆମେ ବିଭକ୍ତ କରିବା ତ୍ରିଭୁଜକୁ, ତାହେଲେ ତିନି ପ୍ରକାର ହେଉଛି। ଗୋଟେ ହେଲା ସମବାହୁ, ଆଉ ଗୋଟେ ସମଦ୍ୱିବାହୁ, ଆଉ ଗୋଟେ ବିଷମ ବାହୁ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ଆଉ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ଦେଖିବା। ଫାଷ୍ଟ ତାହେଲେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ସମବାହୁ ତ୍ରିଭୁଜ ଏଇଟା ଗୋଟେ ଏ ବି ସି ତ୍ରିଭୁଜ। ଏ ରହିଲା ଏଠି, ଏଇଟା ରହିଲା ବି, ଏଇଟା ସି। ତମେ ଯେକୌଣସି ନାଁ ଦେଇପାରିବ, ଖାଲି ଏ ବି ସି ନୁହେଁ, M N O P Q R ଯାହା ଦେଇପାରିବ ହେବ। ମୁଁ ଖାଲି ଏ ବି ସି ଦେଇଦେଲି। ଆଚ୍ଛା, ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଦେଖ, ଡେଫିନେସନ୍ ଲେଖା ହେଲା, ଯେଉଁ ତ୍ରିଭୁଜର ବାହୁ ତିନିଟାଙ୍କର ଦୈର୍ଘ୍ୟ ସମାନ, ମାନେ ଏ ବି ବାହୁ ସହିତ ବି ସି ବାହୁ ଆଉ ଏ ସି ବାହୁ, ଏ ତିନିଟାଙ୍କ ବାହୁ ସମାନ ହେବ। ମାନେ ଏଟା ଯଦି 5 ସେଣ୍ଟିମିଟର ହେବ, ତାହେଲେ ଏଟା ମଧ୍ୟ 5 ସେଣ୍ଟିମିଟର ହେବ, ଏଇଟା ଉପରଟା ଏ ସି ମଧ୍ୟ 5 ସେଣ୍ଟିମିଟର ହେବ। ବୁଝିହେଲା? ତିନିଟାଙ୍କ ବାହୁ ସମାନ ହେବ। ଇଏ ଯେତିକି ହେବ, ଏ ବି ଯେତିକି, ବି ସି ସେତିକି, ଆଉ ସିଏ ଏତିକି। ମାନେ କ'ଣ? ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, A B equal to B C equal to A C ଯଦି ହେଲା, ଆମର ସେଇଟା କ'ଣ ହେବ? ସମବାହୁ ତ୍ରିଭୁଜ। ବୁଝି ହେଉଛି? ନେକ୍ସଟ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏଠି ସମଦ୍ୱିବାହୁ ତ୍ରିଭୁଜ ରହିଲା। ଏଠି ଧରାଯାଉ ଆମେ ଦେଲେ ଗୋଟେ ହେଲା ପି, ଏଠି ହେଲା କ୍ୟୁ, ଏଠି ହେଲା ଆର୍। ତିନିଟା ବିନ୍ଦୁ ଦେଇଦେଲେ। ଦେଖ, ଦେଲା ଡେଫିନେସନ୍। ଦେଖ, ତଳେ ଦେଲା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଆଚ୍ଛା, ଦେଖ, ଏଠି ଦୁଇଟି କେଉଁ କେଉଁ ବାହୁ ତମେ କହିପାରିବ ଆରାମସେ? ଦେଖ, ସାଙ୍ଗରେ କୁହ, ଜାଣିପାରିବ କେଉଁ କେଉଁ ବାହୁ ଦୁଇଟା ସମାନ ଦେଖାହେଉଛି। ଦେଖ, ପି କ୍ୟୁ ସାଙ୍ଗରେ ପି ଆର୍, ଏ ବାହୁଟା ଆ ସହିତ ସମାନ। ଏ ଦୁଇଟା ବଡ଼ ବଡ଼ ଦେଖାହେଉଛି, ଦୁଇଟା ଯାକ ସମାନ ଦେଖାହେଉଛି, ପି କ୍ୟୁ ସହିତ ପି ଆର୍। ତାହେଲେ ପି କ୍ୟୁ ସାଙ୍ଗରେ କିଏ ସମାନ ହେଲା? P R. ଏ ଦୁଇଟା ବାହୁ ଯେହେତୁ ସମାନ, ତ୍ରିଭୁଜର ଦୁଇଟା ବାହୁ ପରସ୍ପର ଯେହେତୁ ସମାନ, ତାକୁ ଆମେ କ'ଣ କହିଲେ? ସମ ଦ୍ୱିବାହୁ ତ୍ରିଭୁଜ। ବୁଝି ହେଉଛି? ନେକ୍ସଟ ଦେଖ, ଦେଖିବା ବିଷମ ବାହୁ ତ୍ରିଭୁଜ। ଆଚ୍ଛା, ଦେଖ, ଏଠି ସେମ୍ ଦେଲା। ଏଠି ଆମେ ନାଁ ଦେଇଦେବା, ଏମ୍ ଗୋଟେ, ଏନ୍ ଗୋଟେ, ଓ ଗୋଟେ। ତିନିଟା ବିନ୍ଦୁ ରହିଲା ତ୍ରିଭୁଜରେ। ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଅସମାନ, ତାହାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଅସମାନ, ଏମ୍ ଏନ୍, ଏମ୍ ଏନ୍ ଆଉ ଏନ୍ ଓ ଆଉ ଏମ୍ ଓ, ତିନିଟା ବାହୁ ରହିଲା, କିନ୍ତୁ କେହି କାହା ସହିତ ସମାନ ନୁହେଁ। ଆ ବାହୁର ଦୈର୍ଘ୍ୟ ଅଲଗା। ଏଇଟା 5 ସେଣ୍ଟିମିଟର ରହିଲା, ଏଇଟା 6 ସେଣ୍ଟିମିଟର, ଏଇଟା 9 ସେଣ୍ଟିମିଟର। ତିନିଟାଙ୍କ ବାହୁ ଅସମାନ ହେବ, ତାକୁ ଆମେ କ'ଣ କହିବା? ବିଷମ ବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ହେବ, ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ସମବାହୁ କ'ଣ ରହିଲା? ସବୁ ଯାକ ବାହୁ ସମାନ। ବିଷମ ବାହୁ, ସମଦ୍ୱିବାହୁ ହେଲା ଦୁଇଟି ବାହୁ ସମାନ ହେବ, ଆଉ ବିଷମ ବାହୁ ହେଲା କେହି କାହା ସହିତ ମିଶିବେ ନାହିଁ। M N not equal to N O not equal to M O। ତିନିଟାଙ୍କ ବାହୁ ପରସ୍ପର ଅସମାନ। ବୁଝିହେଲା? ବିଷମ ବାହୁ ତ୍ରିଭୁଜ ସରିଲା। ଆମେ ନେକ୍ସଟ କ୍ଲାସ୍ରେ କୋଣ କେତେ ପ୍ରକାର ଦେଖିବା। Thank you.